କୃଷକଙ୍କ ସହ ଦଳର ସମନ୍ୱୟ ଉପରେ ବିଜେଡ଼ିର ଗୁରୁତ୍ୱ, ଏଥିଲାଗି ବିଜୁ କୃଷକ ଜନତା ଦଳରେ ଦୁଇ ହେଭିୱେଟ୍ଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସଭାପତି ଓ ପ୍ରତାପ ଜେନାଙ୍କୁ ମହାସଚିବ କରାଯାଇଛି। ହିନ୍ଦୀ ହାର୍ଟଲ୍ୟାଣ୍ଡ ନିର୍ବାଚନରେ କୃଷକଙ୍କ ଭୂମିକା ନିର୍ଣ୍ଣାୟକ ଥିଲା। ତିନି ରାଜ୍ୟରେ ସରକାର ବଦଳିଗଲା, ଆଗାମୀ ନିର୍ବାଚନରେ ମଧ୍ୟ ଚାଷୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। Clearly shows the mood of the nation. These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results that have come from various states. ତିନୋଟି ରାଜ୍ୟ ନିର୍ବାଚନ ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଚାଷ ଓ ଚାଷୀ ପ୍ରସଙ୍ଗ ବିଜେପି ପରାଜୟର କାରଣ ହୋଇଥାଇପାରେ। ଏହାପରେ ଚର୍ଚ୍ଚା ହେଉଥିଲା କିଛି ଦିନ ମଧ୍ୟରେ ବିଜେଡି କିଛି ବଡ଼ ପଦକ୍ଷେପ ନେଇପାରେ। 52 ଦିନ ପରେ ଦଳର ଦୁଇ ହେଭିୱେଟ୍କୁ ବିଜୁ କୃଷକ ଜନତା ଦଳର ଦାୟିତ୍ୱ ଦିଆଯାଇଛି। ସଭାପତି ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା ହୋଇଛନ୍ତି ମହାସଚିବ। ପ୍ରତାପ ଜେନା କହିଛନ୍ତି, ରାଜ୍ୟ ସରକାର ସବୁବେଳେ କୃଷି ଓ କୃଷକଙ୍କ ବିକାଶକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ସରକାର ଅଧିକ ଗୁରୁତ୍ୱ ଦେବେ। ଆମେ ଯେଉଁ ଦାୟିତ୍ୱ ନେଇଛୁ, ଇଏ ହେଉଛି ଗୋଟେ ଚାଷୀ ଭାଇମାନଙ୍କର ଗୋଟେ ସଂଗଠନ ବିଜୁ ଜନତା ଦଳର, ଏବଂ ଚାଷୀ ଭାଇମାନଙ୍କୁ କିପରି ସଂଗଠିତ କରିକି ତାଙ୍କ ସମସ୍ୟାକୁ ସମାଧାନ କରାଯିବା ସହିତ ନବୀନ ପଟ୍ଟନାୟକଙ୍କ ସରକାରର ଯେତିକି ଯୋଜନା ରହିଛି ସେହି ଅନୁସାରେ ତୁଳନା ଯଦି କରିବେ, ଅନ୍ୟ ରାଜ୍ୟରେ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏତେ ଯୋଜନା ନାହିଁ। ସେ ଯୋଜନା କିପରି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିପାରିବ, ଚାଷୀ ଭାଇମାନେ କେମିତି ଉପକୃତ ହୋଇପାରିବେ, ସେଥିପାଇଁ ସବୁଠୁ ଅଧିକ ଅଗ୍ରାଧିକାର ଆମେ ଦେବୁ। ମୁଁ ଭାରି ଖୁସି ଯେ ଯାହା ହଉ, କୃଷକ ସେଲ୍ ଆବଶ୍ୟକତା ଥିଲା, ଏବଂ ଆବଶ୍ୟକତାକୁ ଭିତ୍ତି କରି ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକ ସେଲ୍ ଗଠନ କରିଛନ୍ତି। ଏଥିରେ କୃଷକର ସମସ୍ୟା ଆଲୋଚନା କରାଯିବ, ପ୍ରତିହତ କରାଯିବ। ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଚାଷୀ ଅସନ୍ତୋଷ ଯୋଗୁଁ ଯେଉଁ ସରକାର ଥିଲା, ଯେଉଁ ଦଳର, ତାଙ୍କୁ ଗାଦିଚ୍ୟୁତ କରାଗଲା, ଓଡ଼ିଶାରେ ମଧ୍ୟ ସେଭଳିଆ ହେବାକୁ ଯାଉଛି। ବାରମ୍ବାର ବିଧାନସଭାରେ ଆମେ ଦାବି କରିଛୁ, ଚାଷୀମାନଙ୍କୁ ପେନ୍ସନ୍ ଦିଅ, ଚାଷୀମାନେ ଯାହା ଉତ୍ପାଦନ କରୁଛନ୍ତି ତା'ର ଉଚିତ ମୂଲ୍ୟ ଦିଅ, ଚାଷୀମାନଙ୍କୁ ସମ୍ମାନ ଦିଅ, ଏହାର ଉତ୍ତର ସେ କେବେ ଦିଅନ୍ତି ନାହିଁ। ରାଜ୍ୟରେ କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାର ସ୍ୱତନ୍ତ୍ର ଭାବେ ଉପସ୍ଥାପନ କରୁଛନ୍ତି କୃଷି ବଜେଟ୍। ଗଠନ ହୋଇଛି କୃଷି କ୍ୟାବିନେଟ୍, 1% ଚାଷୀଙ୍କୁ ଋଣ ଦିଆଯାଉଛି। ଏବେ ଦୁଇ ବରିଷ୍ଠ ନେତାଙ୍କୁ ଦଳ ଗୁରୁ ଦାୟିତ୍ୱ ଦେଇଛି ବିଜେଡି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।